ପିଣ୍ଡିକି ବାହୁବଳେନ୍ଦ୍ର ସମ୍ଭବତଃ ଏ ନାଁଟି ଆପଣଙ୍କ ପାଇଁ ବେଶୀ ପରିଚିତ ହୋଇନଥିବ, କିନ୍ତୁ ଏ ନାଁରୁ ଆପଣ ବାରିପାରୁଥିବେ ଏହା ଜଣେ ଓଡ଼ିଆ ବୀରର ନାଁ, ଆମ ମାଟିର ଜଣେ ସୁଯୋଗ୍ୟ ସନ୍ତାନଙ୍କ ନାଁ, ଯାହାଙ୍କୁ ଧରିବା ପାଇଁ ଇଂରେଜ ସରକାର ଦିନେ ନିଜର କଳ ବଳ କୌଶଳ ଲଗାଇ ଦେଇଥିଲେ। ହେଲେ ହାତୀକୁ ଟ୍ରାଙ୍କୁଲାଇଜର ଦେବା ଭଳି ଏ ବୀର ଜଣଙ୍କୁ କାବୁ କରିବା ଇଂରେଜ ପୋଲିସ ପାଇଁ କାଠିକର ପାଠ ହୋଇପଡ଼ିଥିଲା। ଆସନ୍ତୁ ଆଜି ଜାଣିବା ସେଇ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ସମ୍ପର୍କରେ। ପରାଧୀନତାର ଶୃଙ୍ଖଳରେ ହାତ ଗୋଡ଼ ବାନ୍ଧି ବସିଥିବା, ଭାରତରେ ଟିକେ ସ୍ୱାଧୀନତାର ନିଶ୍ୱାସ ମାରୁଥିବା ରାଇଜଟିଏ ଥିଲା ଓଡ଼ିଶା। ଖୋର୍ଦ୍ଧା ସେତେବେଳେ ରାଜଧାନୀ, କିନ୍ତୁ ଉତ୍କଳକୁ କରାୟତ୍ତ କରିବାକୁ ଇଂରେଜ ସରକାର ପ୍ରାଣପଣେ ଚେଷ୍ଟା କରୁଥାନ୍ତି। କଳେ ବଳେ କୌଶଳେ ଉତ୍କଳରେ ଫିରିଙ୍ଗି ପତାକା ଉଡ଼ାଇବାକୁ ଚାଲିଥାଏ ପ୍ରୟାସ, କିନ୍ତୁ କଣ୍ଟା ହୋଇଥାନ୍ତି ପିଣ୍ଡିକି ବାହୁବଳେନ୍ଦ୍ର। ଭାରତ ସ୍ୱାଧୀନତା ସଂଗ୍ରାମ କଥା ପଡ଼ିଲେ ମନେ ପଡ଼ନ୍ତି ପିଣ୍ଡିକି, ଉତ୍କଳ ଜନନୀଙ୍କ ସୁଯୋଗ୍ୟ ସନ୍ତାନ ସିଏ, ଯାହାଙ୍କୁ ସମ୍ମୁଖ ଯୁଦ୍ଧରେ ପାରିଲେନି ଇଂରେଜ ସରକାର ଆଉ ନିଶା ଦେଇ ଗିରଫ କଲେ। ଆଜକୁ ଠିକ 199 ବର୍ଷ ତଳେ ଉତ୍କଳ ଜନନୀଙ୍କ ପାଇଁ ପ୍ରାଣବଳି ଦେଇ ଆଖି ମୁଦିଥିଲେ ପିଣ୍ଡିକି ବାହୁବଳେନ୍ଦ୍ର। ତାଙ୍କ ସମ୍ପର୍କରେ ଅନେକ କଥା ଅନେକ କାହାଣୀ ଅଛି। 1806 ମସିହା ଡିସେମ୍ବର 6 ତାରିଖ ଥିଲା ଓଡ଼ିଶା ପାଇଁ କଳଙ୍କର ଦିନଟିଏ। ଗଜପତିଙ୍କ ରାଜଗୁରୁ ଜୟୀ ରାଜଗୁରୁଙ୍କୁ ବାଲେଶ୍ୱର ମେଦିନାପୁରର ବାଘତୋଟା ନାଳକୂଳେ ଫାଶୀ ଦିଆଗଲା। ବରଗଛରେ ଦୁଇଫାଳ ହେଲେ ଜୟୀ। ହେଲେ ଉତ୍କଳରେ ସ୍ୱାଧୀନତା ପାଇଁ ଜମାଟ ବାନ୍ଧିଲା ଜନ ଆନ୍ଦୋଳନ। ରାଜଗୁରୁ ଶହୀଦ ହେବାର 11 ବର୍ଷ ପରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ସ୍ୱାଧୀନତା ସଂଗ୍ରାମକୁ ନୂଆ ରୂପରେ ପରିଚାଳନା କରନ୍ତି। ଖୋର୍ଦ୍ଧା କଟକ ପୁରୀ ନୟାଗଡ଼ ପ୍ରଭୃତି ଅଞ୍ଚଳରୁ ପାଇକମାନେ ସାମିଲ ହୁଅନ୍ତି ବକ୍ସିଙ୍କ ସହ। ଲୁଚି ଛପି ଗରିଲା ଯୁଦ୍ଧର ସହାୟତା ନେଇ ବିଦ୍ରୋହ ବଢ଼ି ଚାଲେ। ଦାରୁଠେଙ୍ଗ ସମ୍ପ୍ରତି ରାଜଧାନୀ ଭୁବନେଶ୍ୱରର ଛୋଟିଆ ଗୋଟିଏ ଅଂଶ, ଏଇଠି ଦଳେଇ ପଦରେ ନିଯୁକ୍ତ ଥାନ୍ତି ପିଣ୍ଡିକି ବାହୁବଳେନ୍ଦ୍ର। ଗଜପତିଙ୍କ ସୁରକ୍ଷା ଓ ଇଂରେଜମାନଙ୍କର ସମ୍ପତ୍ତି ଲୁଟିବାରେ ପିଣ୍ଡିକି ଥିଲେ ସିଦ୍ଧହସ୍ତ। ଏମିତି କେଉଁ ଫିରିଙ୍ଗି ଗାଡ଼ି ନାହିଁ ଯାହା ଗଲାବେଳେ ପିଣ୍ଡିକି ଲୁଟି ନାହାନ୍ତି। ସବୁଦିନର ଏ ଲୁଟ୍ପାଟ ଇଂରେଜମାନଙ୍କୁ ଆତଙ୍କିତ କରି ରଖିଥାଏ ଆଉ ଶେଷକୁ କୂଟନୀତିର ଆଶ୍ରୟ ନେଇ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରେ ଫିରିଙ୍ଗି ପୋଲିସ। ତଥାପି ଧରା ଦିଅନ୍ତି ପିଣ୍ଡିକି। ହେଲେ ଦୁଇଥର ପ୍ରଚେଷ୍ଟାରେ ଅତି କୁଶ୍ଚିତ ଚିନ୍ତା କରେ ପୋଲିସ। 1818 ସେପ୍ଟେମ୍ବର 20 ତାରିଖ ଅନ୍ଧାରୁଆ ମଳିପଡ଼ାର ଜମିଦାର ଧ୍ରୁବ ଜୟ ହରିଚନ୍ଦନଙ୍କ ଘରକୁ ଡାକରା ହୋଇ ଆସନ୍ତି ପିଣ୍ଡିକି। ଧ୍ରୁବ ସମ୍ପର୍କରେ ତାଙ୍କର ସଂଗାତ, ସେଇଥିପାଇଁ ସନ୍ଦେହର ଅବକାଶ ନଥାଏ, କିନ୍ତୁ ଇଂରେଜ ପୋଲିସର ପ୍ରରୋଚନାରେ ଖାଇବାରେ ନିଶା ଦେଇ ପିଣ୍ଡିକିଙ୍କୁ ପୋଲିସ ଗିରଫ କରି କଟକ ନେଇଯାଏ। ଜେଲରେ ଥିବାବେଳେ ତାଙ୍କୁ ମିଳେ ଖଣ୍ଡା ସଫେଇ କରିବାର ଦାୟିତ୍ୱ। ହେଲେ ବୀର କେବେ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିପାରେନି, ସେଇଥିପାଇଁ ସେ ଖଣ୍ଡାରେ ବେଡ଼ି କାଟି ନଈକୁ ଡେଇଁ ପଡ଼ନ୍ତି। ହେଲେ ଏଥର ତାଙ୍କୁ ମୃତ୍ୟୁ ଅପେକ୍ଷା କରିଥାଏ। ଇଂରେଜ ଗୁଳିରେ ଶହୀଦ ହୁଅନ୍ତି ପିଣ୍ଡିକି ବାହୁବଳେନ୍ଦ୍ର, ଏ ଜାତିର ମହାନ ଦୀପଶିଖା ଲିଭିଯାଏ। ସମୟ ଗଡ଼ିଛି, ଦେଶ ସ୍ୱାଧୀନତା ପାଇଛି, ହେଲେ ପିଣ୍ଡିକିଙ୍କ ତ୍ୟାଗ ବଳିଦାନ ଆଉ ବୀରତ୍ୱର ଗାଥା ଶୁଣିଲେ ଓଡ଼ିଆ ଟାଏର ଛାତି ବି କୁଣ୍ଢେମୋଟ ହୋଇଯାଏ, ଲୋମ ଟାଙ୍କୁରି ଉଠେ। ସତରେ ପିଣ୍ଡିକି ଚିର ନମସ୍ୟ ହୋଇ ରହିବେ ଏ ଜାତି ପାଇଁ। Thank you.